ତିନି ଦିନ ହେଲା କିଛି ଖାଇନି, ଖାଇବାକୁ ଟିକେ ଦବ। ମାଙ୍କର ଭୋଗ ଲାଗିନି, ମୁଁ କିଛି ଦେଇପାରିବିନି। ଚାଲ ଏଠୁ ଚାଲ। ମା, ତିନି ଦିନ ହେଲା କିଛି ଖାଇନି, ଭୋକରେ ମୋ ପେଟ ଜଳୁଛି, ମୋଟେ ଖାଇବାକୁ ଦବ ମା। ଓ, ଆତ୍ମା ଶାନ୍ତି ପାଇଗଲା। ଆଚ୍ଛା ମା, ତମକୁ ଗୋଟେ କଥା ପଚାରିବି? ତମେ ତ ଏଇ ଭୋଗ ମାଙ୍କ ପାଇଁ ଆଣିଥିଲ, ତମେ ମତେ ଦେଇଦେଲ, ମା କଣ ତମ ଉପରେ ରାଗିବେନି? ତମ ପେଟ ପୁରିଲା ତ ଭୋକିଲା ଥିଲ, ମୁଁ ତୁମକୁ ଖାଇବାକୁ ଦେଲି। ତମେ ଖୁସି ମାନେ ମୋ ମା ବି ଖୁସି। ଆସୁଛି ମା। ଲାଗୁଛି ସେ ବହୁତ ଭୋକିଲା ଥିଲେ, ସକାଳୁ କିଛି ବି ଖାଇ ନଥିଲେ। ମୁଁ ବି ବୋକିଟା, ତାଙ୍କ ନାଁ ଗାଁ ଠିକଣା କିଛି ବି ପଚାରିଲେନି। ଯାଉଛି ପଚାରି ଦେଇ ଆସିବି। ବ୍ରହ୍ମପୁରେ ପୁଣି ବ୍ରହ୍ମ ସ୍ୱରୂପିଣୀ ବସିଛୁ ମୁଖିଆ ହୋଇଲ, ବସିଛୁ ମୁଖିଆ ହୋଇ। ଚତୁର୍ଦିଗେ ମାତ ଯେତେ ଶକ୍ତି ପୀଠ, ଗଞ୍ଜାମରେ ଅଛି ରହିଲ ମା ବୁଢ଼ୀ ଠାକୁରାଣୀ। ଗୋଟି ଗୋଟି କହୁଛି ବଖାଣିଲ ମା ବୁଢ଼ୀ ଠାକୁରାଣୀ। ତିରେ କି ପଡ଼ାରେ ସିଂହାସିନୀଲ ମା ବୁଢ଼ୀ ଠାକୁରାଣୀ।